ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତେବେ ଆପଣମାନେ ତ ଜାଣିଛନ୍ତି, ଏଟା ଚାଲିଛି ପଞ୍ଚୁକର ସମୟ, ଆଉ ସେଇ ପଞ୍ଚୁକର ଆଜି ହେଉଛି ଶେଷ ଦିନ, ମାନେ ପଞ୍ଚୁକ ପୁନେଇ। ଆଉ ପଞ୍ଚୁକ ପୁନେଇ ଯେତେବେଳେ ବୋଇତ ତ ଭସା ଯିବ ନା। ସବୁଦିନ ଅପେକ୍ଷା ଆଜି ଟିକେ ମୁଁ ବେଶୀ ରାତିରୁ ଉଠିନି, ଆଉ ଯେମିତି ସବୁଦିନ ବାସି କାମ ସାରି ଗାଧୁଆ ପାଧୁଆ କରେ, ଆଜି ଠିକ ସେମିତି ବାସି କାମ ସାରି ଗାଧୁଆ ପାଧୁଆ ସାରିଲି। ସବୁଦିନ ଆଉ ଆଜି ଭିତରେ ପାର୍ଥକ୍ୟ ଏତିକି ଥିଲା ଯେ ଆଜି ବଡ ଦିଦି, ମା ଆଉ ଝୁମା ମଧ୍ୟ ବାଲୁକା ପୂଜା କରିଲେ। ସବୁଦିନ ପରି ଆଜି ବି ଆମେ ସମସ୍ତେ ବାଲୁକା ପୂଜା ସାରି ଜଲ୍ଦି ଜଲ୍ଦି ଗାଁ ପାଖରେ ଥିବା ପୋଖରୀ ତୁଠକୁ ଗଲୁ ବୋଇତ ନେଇ। ପୋଖରୀ ତୁଠ ପହଞ୍ଚି ଦେଖିଲା ବେଳକୁ ବାପ ରେ ବାପ, ଏତେ ଭିଡ! ବୋଧେ ସମସ୍ତେ ଗୋଟେ ସମୟରେ ଯାଇକି ସେଇଠି ପହଞ୍ଚି ଯାଇଛନ୍ତି। ଆମେ ଆଉ ବେଶୀ ଡେରି ନ କରି ଏଇଠି ବଡ ଦିଦି ପ୍ରଥମେ ପୋଖରୀକୁ ପୂଜା କରି ବନ୍ଦାପନା କଲେ, ତାପରେ ବୋଇତ ସବୁକୁ ବନ୍ଦାପନା କଲେ। ଏସବୁ ପୂଜା ସରିଯିବା ପରେ ଆମେ ସମସ୍ତେ ମିଶି ମନ ଖୁସିରେ ବୋଇତ ଭସେଇଲୁ। ଆଉ ଆମେ ସବୁଦିନ ଯାହା କରୁ, ବୋଇତ ଭସେଇ ଆସି ଆମେ ପ୍ରଥମେ ତୁଳସୀରେ ମୁରୁଜ ପକେଇଲୁ। ଜାଣିଛନ୍ତି ସାଙ୍ଗମାନେ, ଆଜି ମୁରୁଜରେ ମୁଁ ମୋ ଜଗାକୁ ଆଙ୍କିଥିଲି। ଖାଲି ଜଗାକୁ ନୁହେଁ, ତାଙ୍କ ସହିତ ଶଙ୍ଖ, ଚକ୍ର, ଗଦାକୁ ମଧ୍ୟ। ମୁରୁଜ ପକେଇ ସାରିବା ପରେ ଆମେ ଆଉ ବେଶୀ ଡେରି ନ କରି ଜଲ୍ଦି ଜଲ୍ଦି ବାହାରି ପଡିଥିଲୁ ମାଣତ୍ରୀରେ ଥିବା କଖୁରିଆ ବୈଦ୍ୟନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ଆସି ଦେଖିଲା ବେଳକୁ ଆଗରୁ ହିଁ ଏଠି ଲମ୍ବା ଲାଇନ ଲାଗି ସାରିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ଯାହା ବି ହଉ ସାଙ୍ଗମାନେ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ଏତିକି କଷ୍ଟ ତ ସହିବା ପାଇଁ ପଡିବ। ଆମେ ଲାଇନ ଦେଇ ଠାକୁରଙ୍କ ଦର୍ଶନ କରି ଆସି ବେଢା ପରିକ୍ରମା କଲୁ। ଆଉ ଗୋଟେ କଥା କଣ କହିଲେ ସାଙ୍ଗମାନେ, ମୋ ମାମା ଏଇ ମନ୍ଦିରକୁ ଆସିକି ବହୁତ ଖୁସି ଥିଲା। ସତରେ ସାଙ୍ଗମାନେ, ପଞ୍ଚୁକ କରିସାରି ମହାଦେବଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ସେଇଥିପାଇଁ ତ ଆଜି ଆମ ମନ ବହୁତ ଖୁସି ଅଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ମାମା ମହାଦେବଙ୍କ ପାଖକୁ ଆସିକି କେତେ ଖୁସି ଅଛି। ଏଇଠି ଯୋଉ ଭଜନ କୀର୍ତ୍ତନ ହଉଛି, ତା ତାଳେ ତାଳେ ମୋ ମାମା ନାଚୁଛି ଆଉ ଦୁଇ ହାତକୁ ଟେକି ଜୟ ଜଗନ୍ନାଥ କହୁଛି। ମହାଦେବଙ୍କ ଦର୍ଶନ ସାରି ଆମେ ସେଠୁ ପ୍ରସାଦ ନେଇ ଚାଲି ଆସିଲୁ ବାହାରକୁ। ଏଇଠି ସମସ୍ତେ ଆଖୁ ରସ ପିଇଲେ। ଏମିତି ବୁଲୁ ବୁଲୁ ଆମ ନଜର ପଡିଲା ଏଇ ମାଟି ଜିନିଷ ଉପରେ। ଆଉ ଆମ ବଡ ଦିଦି ଏ ମାଟି ଜିନିଷକୁ ଦେଖିକି ରହିପାରିଲେନି, ଭବିଷ୍ୟତ କଥା ଭାବିକି ମାଟି ହାଣ୍ଡି ନେଇ ଆସିଲେ ମଟନ ରାନ୍ଧିବା ପାଇଁ। ସେଠି କାମ ସାରି ଆମେ ଜଲ୍ଦି ଜଲ୍ଦି ଘରକୁ ଚାଲି ଆସିଲୁ। ଘର ପହଞ୍ଚି ଗଲା ପରେ ଯୋଉ ମନ୍ଦିରରୁ ପ୍ରସାଦ ଆଣିଥିଲୁ, ଆମେ ସମସ୍ତେ ବସିକି ଖୁସିରେ ଖାଇଲୁ। ତେବେ ଏଇଠି ମୁଁ ମୋର ଭିଡିଓଟିକୁ ଶେଷ କଲି। ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ।